चन्द्राय राधिकाय तदालये कृष्णाय कृष्णभक्ताय तद्भक्ताय नमो नमः। नीलाचलनिवासाय नित्याय परमात्मने बलभद्रसुभद्राभ्यं जगन्नाथाय ते नमः। श्रीकृष्ण चैतन्य प्रभु नित्यानन्द श्री अद्वैत गदाधर श्रीवासादि श्री गौर भक्तवृंद बोल हरे कृष्ण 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 हरे हरे, हरे राम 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 हरे हरे। ए कार्तिक मासर महात्म्य मुख्यतः स्कंद पुराण विष्णु पुराण पद्म पुराण आदि शास्त्र मानकरे व्यापक एवं विस्तृत रूप से आलोचना है। पुराण मानकरो उद्धार करी श्रीपाद गोपाल भट्ट गोस्वामी हरिभक्ति विलास रे कार्तिक मासर महात्म्य को विस्तृत भाव रे वर्णना करिसंदे। एही मास रे कौन विधि कौन निषेध विधि माने कौन करणीय एवं कौन अकरणीय कौन करिवा कथा नुह से संबंध रे विस्तृत आलोचना करिसंदे। ए कार्तिक मासरे सेथिपाई स्कंद पुराण कहुजाइछि न कार्तिको समो मास न कृते न जुगम समम न वेद समम शास्त्रम न तीर्थं गंगया समम। कले कार्तिक मास समान मास आउ नाही, बार मास मध्यरे कार्तिक मास होचि श्रेष्ठ। अवश्य भगवत गीतारे भगवान कहुचंती मासानं मार्गशीर्षोहम, जे मु मास मान भितरे मास होचि मु मार्गशीर। किंतु भगवान ऐश्वर्य प्रकाश रे मार्गशीर मास हेले मध्य जीवात्मा भगवत भक्ति साधन करी भगवान के पाखरे पहुँचबार एक उत्कृष्ट मास होचि जीवात्मा मान सर्वश्रेष्ठ मास होचि कार्तिक मास। तेणु कहुचंती न कार्तिक समो मास, कार्तिक मास समान मास आउ नाही, एवं न कृतेन जुगम समम। सत्य त्रेतया द्वापर एवं कली ये चारि युग मान भितरे श्रेष्ठ होचि युग कृत युग। कृत अर्थात सत्य युग। सत्य युग रे समस्त प्राणी माने मनुष्य माने कृत्य कृत्य होइ के रहुथिले, तण तार नाम होचि कृत युग। द्वितीय रे कहउचंती जे न वेद शास्त्र समम, वेदशास्त्र समान और शास्त्र नाही, एवं न गंगया तीर्थम समम, न तीर्थ गंगया समम। तीर्थ समान गंगा समान भगवान कर चरण कमल बाहर थिवा गंगा के भली आउ तीर्थ नाही। ये कार्तिक मास रे, ए कार्तिक मास रे हरिभक्ति विलास रे प्रणेता गोपाल भट्ट गोस्वामी कहुचंती जे प्रत्यय ब्राह्म मुहूर्त रु स्नान करी राधा कृपा कटाक्ष स्तवराज एवं दामोदराष्टकम दामोदराष्टकम नामम पुण्यम दामोदरार्चनम नित्य दामोदराकर्षित पठित सत्यव्रतोदितम। सत्यव्रत मुनिकर प्रोक्त व्यासदेव द्वारा लिखित ये दामोदराष्टक अवश्य पठनीय कार्तिक मासरे। एवं यही कार्तिक मासरे राधाराणीकर उपासना कले, राधाराणीकर साधना कले, तांकु भजन कले, श्रवण कीर्तन स्मरण कले भगवान दामोदर वशीभूत हुंती आकर्षित हुंती। एही मास को उत्तम रूप से यदि पालन करती जानवाक पड़ब, यदि आपण पालन करती ताहले चिंतामणि की पाई उपयुक्त भाव में विनियोग कले
ଯଦି ଆପଣ ପାଳନ ନ କରନ୍ତି, ଜାଣିବାକୁ ପଡ଼ିବ ଯେ କାର୍ତ୍ତିକ ମାସ ଚିନ୍ତାମଣି କି ପାଇ ଆମେ ସେଇ ଚିନ୍ତାମଣି ପୁଣି କାଦୁଅରେ ଫିଙ୍ଗି ଦେଇଛେ। ଭଗବାନଙ୍କ ପ୍ରଦତ୍ତ କୃପାକୁ ନିଜ ଗୋଡ଼ରେ ନିଜେ ଦଳି ଚକଟିକି ନଷ୍ଟ କରିଦେଇଛେ। କାର୍ତ୍ତିକ ମାସ ମହାତ୍ମାରେ ସ୍କନ୍ଦ ପ୍ରାଣରେ କହୁଛନ୍ତି ଯେ ଏକତଃ ସର୍ବତୀର୍ଥାନି ସର୍ବେ ଯଜ୍ଞ ସଦକ୍ଷିଣା ଏକତଃ ପୁଷ୍କର ବାସ କୁରୁକ୍ଷେତ୍ରେ ହିମାଚଳେ ମେରୁତୁଲ୍ୟ ସୁବର୍ଣ୍ଣାନି ସର୍ବଦାନାନି ଚୈକତଃ ଏକତଃ କାର୍ତ୍ତିକ ବର୍ଷ ସର୍ବଦା କେଶବ ପ୍ରିୟ। ଗୋଟିଏ ତରାଜୁ ନେବେ, ତରାଜୁର ଗୋଟିଏ ନିକିତ ନେବେ, ଗୋଟିଏ ପଟେ ରଖିବେ ଆପଣ ଯେ ସମସ୍ତ ତୀର୍ଥମାନଙ୍କର ଫଳ, ସମସ୍ତ ଦକ୍ଷିଣା ସହିତ ଯଜ୍ଞର ଫଳ ଏବଂ ସମସ୍ତ ପୁଷ୍କରରେ ବାସ, ହିମାଚଳ କୁରୁକ୍ଷେତ୍ରରେ ବାସ କଲେ ଯାହା ଫଳ ମିଳିବ ଏବଂ ସୁବର୍ଣ୍ଣକୁ ମେରୁ ପର୍ବତ ସଦୃଶ ସୁବର୍ଣ୍ଣକୁ ଦାନ କଲେ ଯେତେ ଫଳ ମିଳିବ ସମସ୍ତ ଫଳକୁ ତରାଜୁର ଗୋଟିଏ ଦିଗରେ ଏବଂ ଆଉ ଗୋଟିଏ ପଟେ କେବଳ କାର୍ତ୍ତିକ ମାସକୁ ରଖିବେ, ତେବେ କାର୍ତ୍ତିକ ମାସ ସମାନ କ'ଣ? କାର୍ତ୍ତିକ ମାସ ସମସ୍ତଙ୍କ ଠାରୁ ପ୍ରଭାବରେ ବଳି ପଡ଼ିବ। ଅତେ କାର୍ତ୍ତିକ ମାସର ମହାତ୍ମ୍ୟ ତେଣୁ ଅତି ଉତ୍ତମ ଏବଂ ଅତୀବ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ଯେପରି ଗୋଟିଏ ଚାକୁ ଜଣେ ଡାକ୍ତରଙ୍କ ହାତରେ ପଡ଼ିଲେ ସିଏ ଅପରେସନ୍ କରିକି ଜୀବନ ଦେଇଦେଉଛନ୍ତି, କିନ୍ତୁ ଗୋଟେ ଡକାୟତ ହାତରେ ପଡ଼ିଲେ ସେ ଡକାୟତ ଚାକୁ ପେଲିକି ଜୀବନ ନେଇଯାଉଛି। ଗୋଟିଏ ଚାକୁ କିନ୍ତୁ ପ୍ରୟୋଗ ଫଳରେ ତା'ର ଫଳାଫଳ ଅଲଗା ହୋଇଯାଏ, ବଦଳିଯାଏ। ଗୋଟେ ଜାଗାରେ ଜୀବନ ଦେଉଛି, ଗୋଟେ ଜାଗାରେ ଜୀବନ ନେଉଛି। ତଦ୍ରୁପ ଏଇ କାର୍ତ୍ତିକ ମାସ ପାଇଲା ପରେ, ଦୁର୍ଲଭ ମନୁଷ୍ୟ ଶରୀର ପାଇଲା ପରେ, ଯଦି କାର୍ତ୍ତିକ ମାସକୁ ଉତ୍ତମ ରୂପରେ ଭଜନ ସାଧନ କରି ପାଳନ କରିବେ, ପ୍ରୟୋଗ କରିବେ, ତାହେଲେ ହରିଭକ୍ତି ପ୍ରାପ୍ତ ହେବ ଏବଂ ଯଦି ନ କରିବେ ତାହେଲେ ନରକ ଗତି ହେବ। କହୁଛନ୍ତି ଏହି କାର୍ତ୍ତିକ ମାସରେ ପାପ କଲେ ଅକ୍ଷୟ ହୋଇଯାଏ ଏବଂ ପୁଣ୍ୟ କଲେ ଅକ୍ଷୟ ହୋଇଯାଏ। ଯାହା କରିବେ, ଯେମିତି ଗୋଟେ ପନିକିର ଧାର ଯଦି ଅଛି, ତାକୁ ପରିବା କାଟିଲେ ଯେତେ ଶୀଘ୍ର ହେବ ଏବଂ ହାତ କଟିଲେ ମଧ୍ୟ ସେତେ ଜୋରରେ, ସେତେ ତେଜରେ, ସେତେ ତୀବ୍ର ଭାବରେ ହାତ କଟିଯିବ। ତେଣୁ କାର୍ତ୍ତିକ ମାସକୁ ଯେମିତି ପ୍ରୟୋଗ କରିବେ ରେଜଲ୍ଟ ସେମିତି ମିଳିବ। ଏହି ମାସର ବିଶେଷତା ଆମ ଉତ୍କଳବାସୀମାନଙ୍କ ପାଇଁ ବେଶୀ, କାରଣ ଜଗନ୍ନାଥ ମନ୍ଦିରରେ ଏହି କାର୍ତ୍ତିକ ମାସରେ ବିଶେଷ ନୀତି ପାଳନ କରାଯାଏ। କାର୍ତ୍ତିକ ମାସରେ ଜଗନ୍ନାଥ ମହାପ୍ରଭୁ ରାଧା ଦାମୋଦର ବେଶରେ ସଜ୍ଜିତ ହୁଅନ୍ତି ବା ରାଇ ଦାମୋଦର ବେଶରେ ସଜ୍ଜିତ ହୁଅନ୍ତି। ଏହି ଦାମୋଦର ବେଶ ସଜ୍ଜିତ ହେଲା ପରେ ଭଗବାନଙ୍କୁ ଗୋଟିଏ ସ୍ୱତନ୍ତ୍ର ଭୋଗ ଲାଗେ, ଯାହାର ନାମ ହେଉଛି ଦାମୋଦର ଭୋଗ। ଏହି ଦାମୋଦର ଭୋଗ ଲାଗିସାରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ରାଧା ଦାମୋଦର ବିନତି ତ ହୁଏ ଏବଂ ଅନ୍ତିମରେ ପୁଣି ବଡ଼ ଶୃଙ୍ଗାର ହୁଏ ରାଧା। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ରାଧା ଦାମୋଦର ବେଶରେ ସଜ୍ଜିତ ହୁଅନ୍ତି। ଲକ୍ଷ ଲକ୍ଷ ଜନତା ସମସ୍ତ କାର୍ତ୍ତିକ ବ୍ରତୀମାନଙ୍କୁ ଦାମୋଦର ବେଶରେ ଦର୍ଶନ ଦିଅନ୍ତି। ତେଣୁ କାର୍ତ୍ତିକ ମାସର ମହାତ୍ମା ଆହୁରି ବଢ଼ିଯାଏ। ତା ସହିତ ରାଧାକାନ୍ତ ମଠ ତରଫରୁ, ଅନ୍ୟାନ୍ୟ ମଠମାନଙ୍କ ତରଫରୁ ସ୍ୱତନ୍ତ୍ର ରୂପରେ ରାଧା ଦାମୋଦରଙ୍କର କୀର୍ତ୍ତନ ମଧ୍ୟ ପାଠ ହୁଏ, ଅଖଣ୍ଡ ପ୍ରଦୀପ ମଧ୍ୟ ଲାଗେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ତ ହୁଅନ୍ତି, ତା ସହିତ ବିଶେଷ ରୂପରେ ଅମାବାସ୍ୟା ଠାରୁ, ମାନେ ଦୀପାବଳି ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେତେ ଗୋଟି ସୋମବାର ଆସେ, ସେହି ସୋମବାରରେ ବଳଦେବ ପ୍ରଭୁ ଗୋଟେ ସୁନ୍ଦର ବେଶ ହୁଅନ୍ତି, ଯାହାର ନାମ ହେଉଛି ହରିହର ବେଶ। ସିଏ ହରି ଏବଂ ହର ଏକ ଆତ୍ମା, ଗୋଟିଏ ଶରୀରରେ, ଗୋଟିଏ ସ୍ୱରୂପରେ ସେ ଅଧା କଳା ବସ୍ତ୍ର ଏବଂ ଅଧା ଧଳା ବସ୍ତ୍ର ପରିଧାନ କରି ହରିହର ବେଶ ହୁଅନ୍ତି। ଇଏ ତ କାର୍ତ୍ତିକ ମାସର ମହାତ୍ମ୍ୟ। କିନ୍ତୁ କାର୍ତ୍ତିକ ଆପଣମାନଙ୍କୁ ମନୁଷ୍ୟ ଶରୀର ମିଳିଲା ହରିଭଜନ କରିବା ପାଇଁ, ଧର୍ମ ସାଧନ କରିବା ପାଇଁ, କିନ୍ତୁ ଯଦି ଆପଣ ସେଥିରେ ଅକ୍ଷମ ହେଲେ, ଶାସ୍ତ୍ର କହୁଛନ୍ତି ଜୀବନ ସାରା କରିନପାରିଲେ କେବଳ କାର୍ତ୍ତିକ ମାସରେ ଆପଣ ଧର୍ମ ସାଧନ କରନ୍ତୁ, ମନୁଷ୍ୟ ଜୀବନର ପରମ ଆଉ ଚରମ ଲକ୍ଷ୍ୟ ଆପଣ ପାଇଯିବେ।
ଯଦି କାର୍ତ୍ତିକ ମାସ ଆପଣ ନ କରିପାରିଲେ, ସୁଷ୍ଠୁ ରୂପରେ ପାଳନ ନ କରିପାରିଲେ, ତାହେଲେ ଶାସ୍ତ୍ର ସୁନ୍ଦର ସୁଯୋଗ ଦେଉଛନ୍ତି ଗୋଟିଏ ଅନ୍ତିମ ପାଞ୍ଚ ଦିନ, ଯାହାକି ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଞ୍ଚ ଦିନ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା, ଏ ପାଞ୍ଚ ତିଥିର ପାଞ୍ଚ ଦିନ ଉତ୍କୃଷ୍ଟ ସମୟ, ଯାହା ସର୍ବୋତ୍କୃଷ୍ଟ ସମୟ ହରିଭଜନ କରିବା ପାଇଁ, ଯାହାର ନାମ ହେଉଛି ପଞ୍ଚୁକ ବା ଭୀଷ୍ମ ପଞ୍ଚକ। ପଦ୍ମପୁରାଣରେ ସେ ସମ୍ବନ୍ଧରେ କୁହାଯାଇଛି, ଆରଭ୍ୟ ଏକାଦଶୀଂ ତୁ ପଞ୍ଚ ଦିନାନି ବ୍ରତଂ ଆଚରେତ୍ ଭଗବତ ପ୍ରୀତୟେ ଭୀଷ୍ମ ପଞ୍ଚକଂ ଯଦି ଶକ୍ନୁୟାତ୍। ଏକାଦଶୀ ଠାରୁ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ଏ ବ୍ରତ ଆରମ୍ଭ କରିବେ ଏବଂ ପୂର୍ଣ୍ଣିମାରେ ସମାପନ କରିବେ। ସେଥିପାଇଁ ଏହି ପାଞ୍ଚ ଦିନର କୃଚ୍ଛ୍ର ସାଧନ, ଭୀଷ୍ମମାନେ କେହି କେହି କହନ୍ତି ଭୀଷ୍ମଙ୍କ ସହିତ ସମ୍ବନ୍ଧିତ, କିନ୍ତୁ ନୁହେଁ, ଭୀଷ୍ମ ପଞ୍ଚକ। ଭୀଷ୍ମଜୀଙ୍କର ନାମ ହୋଇଥିଲା ପିତାମହ ଭୀଷ୍ମଙ୍କର, ଭୀଷଣ ପ୍ରତିଜ୍ଞା କରିଥିଲେ, କୃଚ୍ଛ୍ର ପ୍ରତିଜ୍ଞା କରିଥିଲେ, ଅତି କଷ୍ଟସାଧ୍ୟ ଦୁରୁହ ପ୍ରତିଜ୍ଞା କରିଥିବାରୁ ତାଙ୍କ ନାମ ହେଲା ଭୀଷ୍ମ। ତଦ୍ରୁପ ଦୁରୁହ ବ୍ରତ ସାଧନ କରିବା ପାଇଁ, କୃଚ୍ଛ୍ର ଏବଂ କଷ୍ଟ ବ୍ରତ ସାଧନ କରିବା ପାଇଁ ଏ ପଞ୍ଚୁକରେ ନିୟମ ଥିବା ଯୋଗୁଁ ଏହି ପଞ୍ଚୁକର ଅନ୍ୟ ନାମ ହେଉଛି ଭୀଷ୍ମ ପଞ୍ଚକ ବା ଭୀଷଣ ପଞ୍ଚକ। କୃଚ୍ଛ୍ର ସାଧନାର ସୁଯୋଗର ଏକ ଅବ୍ୟବଧି ଅବସର, ତେଣୁ ତା ନାଁ ହେଉଛି ଭୀଷ୍ମ ପଞ୍ଚକ। ପୈତା ମହାଦି କୃଚ୍ଛ୍ରାଣି ମାସ ପୋଷଣ ମେବଚ ସମର୍ଥ କାର୍ତ୍ତିକେ କୁର୍ଜାତ ଜ୍ଞାତ୍ୱା ପଦ୍ମୋଦିତ ବିଧମ୍। ପଦ୍ମପୁରାଣରେ କହୁଛନ୍ତି ଯେ କାର୍ତ୍ତିକ ବ୍ରତ ଅନୁସାରେ ବ୍ରତ ତ ପାଳନ କରିବେ, କିନ୍ତୁ ପଞ୍ଚୁକ ପାଞ୍ଚ ଦିନରେ ଦଧି, ଘୃତ, କ୍ଷୀର ଏବଂ ଜଳ ଏବଂ ମହୁ, ଏଇ ପାଞ୍ଚଟି ଦ୍ରବ୍ୟକୁ ନେଇ ପଞ୍ଚୁକ ବ୍ରତ ପାଳନ କରିବେ। ଏକାଦଶୀରେ ନିରାହାରରେ ରହିବେ। ଏକାଦଶୀ ବ୍ରତ ଭଗବାନଙ୍କର ଏକାନ୍ତ ପ୍ରିୟ ବ୍ରତ, ଏକାଦଶୀ ବ୍ରତ। ଏବଂ ବାର ମାସରେ ଚବିଶ ଏକାଦଶୀ ତ ଅଛି, କିନ୍ତୁ ଚବିଶ ଏକାଦଶୀ ଭିତରେ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ, ଯାହା ପଞ୍ଚୁକର ପ୍ରଥମ ଦିନ, ତାହା ହେଉଛି ଉତ୍କୃଷ୍ଟ ଏକାଦଶୀ, ବଡ଼ ଏକାଦଶୀ ବୋଲି ଆମ ଓଡ଼ିଶାରେ ପ୍ରବାଦ ଅଛି। ସମସ୍ତେ ଜାଣନ୍ତି ବଡ଼ ଏକାଦଶୀ, କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ। ଏକାଦଶୀ ତିଥି ମାଧବ ତିଥି ଭକ୍ତି ଜନନୀ ଯତ୍ନେ ପାଳନ କରି, ଏ ଏକାଦଶୀ ତିଥିର ଅନ୍ୟ ନାମ ହେଉଛି ମାଧବ ତିଥି, ହରି ତୋଷଣ ତିଥି। ଏହି ତିଥିରେ ବ୍ରତ କଲେ ଶୁଦ୍ଧ ଭକ୍ତି ପ୍ରାପ୍ତ ହୁଏ ଏବଂ ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। ତେଣୁ ଏକାଦଶୀରେ, ଏକାଦଶୀ ଅର୍ଥାତ୍ ଗ୍ୟାର ଭଗବାନଙ୍କର ସେବା କରିବା ପାଇଁ ଭଗବାନ ଯେଉଁ ଏକାଦଶ ଇନ୍ଦ୍ରିୟ ଦେଇଛନ୍ତି, ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଏ ପଞ୍ଚକର୍ମେନ୍ଦ୍ରିୟ ଏବଂ ଶ୍ରବଣେନ୍ଦ୍ରିୟ, ଆଖି, କାନ, ନାକ, ପାଟି, ଚର୍ମ, ଇଏ ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ, ଏହି ପାଞ୍ଚଟା ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କର ସେବା କଲେ ଏକାଦଶୀ ବ୍ରତ ସାର୍ଥକ ହୁଏ। ଏକାଦଶୀ ବ୍ରତରେ ସବୈ ମନ କୃଷ୍ଣ ପଦାର ବିନ୍ଦୁର ବଚାଂଶୀ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, କି କେବଳ ହାତରେ ଭଗବାନଙ୍କର ନାମ ଜପ କରିବେ, ମନ୍ଦିର ମାର୍ଜନ କରିବେ, ପାଦରେ ତାଙ୍କର ତୀର୍ଥ ଗମନ କରିବେ, କାନରେ ଭଗବାନଙ୍କ କଥା ଶ୍ରବଣ କରିବେ, ଜୁହାରେ ତାଙ୍କର କୀର୍ତ୍ତନ କରିବେ। ତେଣୁ ଆମର ଓଡ଼ିଶାର ବନମାଳୀ ଦାସ କହୁଛନ୍ତି କେମିତି ପାଳନ କରିବେ, ମୋହସ୍ତଙ୍ଗୁଳେ ରାମ ବନ ମାଳେ, ମୋହସ୍ତଙ୍ଗୁଳେ ରାମ ବନ ମାଳେ, ନିରନ୍ତରେ ଜପୁ ଥାଉ ଓ ବୋଲେ ବନ ମାଳେ ମୋ ବେନି ଚ ଜଗନ୍ନାଥ।
किछु मागो नाही तोते। वैष्णव पुंगव कवि बनवाली दास कहते, हे प्रभु, मो हाथ में केवल अंगुली रे हरिनाम माला को नहीं आपण हरे कृष्ण महामंत्र को जप करूँ, पादरे केवल आपण मंदिर एवं क्षेत्र परिक्रमा करूँ, एतिकी दियंतु प्रभु। तेणु भीष्म पंचकरे पंच इंद्रिय को प्रयोग करी विनियोग करी हरि भजन करवा हूँ श्रेय। किंतु हरि भक्ति शुद्ध हरि भक्ति जाजन करवाई रूप गोस्वामी पाद वैष्णव प्रवर चैतन्य महाप्रभुंकर पार्षद निजजन रूप गोस्वामी स्वकीय भक्ति रसामृत सिंधु ग्रंथरे 64 प्रकार भक्ति अंगर पालन पाई कहिचंति। मनुष्य शरीर पाइला परे 64 प्रकार भक्ति अंग पालन करिवा अवश्य करणीय। किंतु आपण यदि सेथिरे अक्षम होवंति ताहले जेपरी मनुष्य जीवन तमाम हरिभक्ति पालन न करी पारे से मई केवल कार्तिक मास रे पालन करिवा पई कुहा जाय छि, कार्तिक मास रे कले तद्रूप फल प्राप्ति हुए। सेही भली कार्तिक पंचुक कार्तिक मास आपण पालन यदि 64 अंग पालन न करी पारे ताहले आपण को टिके भगवान कहउचंती संत माने कहिचंती आपण नवदा भक्ति करी पारिबे। श्रवणं कीर्तनं विष्णुं स्मरणं पादसेवनं अर्चनं वंदनं दास्य सख्य आत्म निवेदनं। श्रवण कीर्तन स्मरण पादसेवन भगवानकर अर्चन वंदन सख्य भाव एवं आत्मनिवेदन बलि महाराजंग भली एही भलिया करिवाकु पड़िवो। यदि सेथिरे आपण अक्षम होवंती तबे आपण भीष्म पंचकरे आपण भक्तिर केवल 5 अंग पालन कले आपण मध्य मनुष्य जीवनर सार्थकता को आपण पाई परिवे। सेही 5 अंग भक्तिर कौन कहउचंती जहाँ भीष्म पंचकरे अवश्य पालनीय अवश्य करणीय कविराज कृष्णदास गोस्वामी ताकु लेखन करुचंती। कौन लेखन करुचंती? साधु संग नाम कीर्तन। तेबे साधु संग कौन कौन करिवे कौन कौन ई भीष्म पंचकरे पालन करिवा अवश्य करणीय आमे माने आगामी अध्याय आलोचना करिवा। बोल वृंदावन बिहारी लाल की, राधा दामोदर भगवान की, जय जय सुंदर नंद कुमार, जय जय नंद कुमार, सौरभ संकट वृंदावन तट, सौरभ सुंदर वृंदावन तट, सौरभ संकट वृंदावन तट, सौरभ सुंदर वृंदावन तट, विहित वसंत विकार, विहित वसंत विकार, जय जय सुंदर नंद कुमार।